ଗୁରୁଦେବ ଆଶ୍ରମରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥାନ୍ତି। କହିଲେ ମଣିଷ ସବୁବେଳେ ପ୍ରତିଶ୍ରୁତି ଦିଏ, କିନ୍ତୁ ପ୍ରତିଶ୍ରୁତି ଯେ ସବୁବେଳେ ରକ୍ଷା କରେ ତାହା ନୁହେଁ। ଅନେକ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇ ମଧ୍ୟ ଲୋକେ ତାହା ରକ୍ଷା ନ କରିବାର ଦୃଷ୍ଟାନ୍ତ କମ୍ ନୁହେଁ। ମୁଁ ତୁମକୁ ଆଜି ଗୋଟେ ଗପ କହିବି। ମଗଧ ଦେଶରେ ରାଜା ମାଧବସେନ ଥରେ ଛଦ୍ମବେଶ ପକାଇ ପ୍ରଜାଙ୍କର ଅବସ୍ଥା ଦେଖିବା ନିମନ୍ତେ ବୁଲୁଥିଲେ। ରାଜଧାନୀଠୁ ଅନେକ ଦୂର ଯିବା ପରେ ସେ ଗୋଟେ ଗାଁରେ ପହଞ୍ଚିଲେ। ସେ ଗାଁର ହାଲଚାଲ ଦେଖିସାରି ସେ ଟିକେ ଦୂରରେ ଥିବା ଅନ୍ୟ ଗାଁକୁ ଯିବା ନିମନ୍ତେ ଗୋଟେ ନିର୍ଜନ ପଡ଼ିଆ ଭିତର ଦେଇ ଅତିକ୍ରମ କଲାବେଳେ ତାଙ୍କ ଆଖିରେ ପଡ଼ିଲା ଗୋଟେ ଅଦ୍ଭୁତ ଦୃଶ୍ୟ। ସେ ଦେଖିଲେ ଗୋଟାଏ କୁକୁର କବଳରୁ ଖସି ଆସି ବିଲେଇଟିଏ ସ୍ୱାଭାବିକ ଭାବରେ ଯାଉ ଯାଉ ହଠାତ୍ ଗୋଟେ ଗଛ ମୂଳରେ ବିକଟ ରଡ଼ି ଛାଡ଼ି ପ୍ରାଣମୂର୍ଚ୍ଛା ପଳାଇଲା। ରାଜା ଆଶ୍ଚର୍ଯ୍ୟ ହେଲେ। ସେ ଗଛ ମୂଳରେ ଏଭଳି ଭୟଙ୍କର ଚିଜ କ'ଣ ଅଛି ବୋଲି ଅନାଇ ସେ ଯାହା ଦେଖିଲେ ତାଙ୍କର ଆଶ୍ଚର୍ଯ୍ୟ ଦୁଇଗୁଣ ବଢ଼ିଗଲା। ଗଛ ମୂଳରେ ଶୋଇଥିଲା ଗୋଟେ ବଡ଼ ମୂଷା। ମୂଷାକୁ ଦେଖି ବିଲେଇ ଛାନିଆ ହେବ, ଏକଥା କିଏ ବା କଳ୍ପନା କରନ୍ତା। ରାଜା ଅବାକ ହୋଇ ମୂଷାଟିକୁ ଲକ୍ଷ୍ୟ କଲେ। ଯେଉଁ ମୂଷାକୁ ଦେଖି ବିଲେଇ ପଳାଇଯାଏ ସେ ମୂଷାକୁ ଜୀବନରେ ରଖିବା ଠିକ୍ ନୁହେଁ। ରାଜା ଏହା ଭାବି ନିଜ ତରବାରୀ ବାହାର କଲେ। ପୁଣି ଭାବିଲେ ଯେଉଁ ତରବାରୀରେ ସେ ଭୀଷଣ ଶତ୍ରୁମାନଙ୍କର ପ୍ରାଣ ନେବା କଥା ତାହା ଗୋଟେ ସାମାନ୍ୟ ମୂଷା ଉପରେ ପ୍ରୟୋଗ କରିବେ। ଏହା ଭାବି ସେ ଖଣ୍ଡିଏ ପଥର ଉଠାଇ ତାହାଦ୍ୱାରା ମୂଷାକୁ ଆଘାତ କରିବାକୁ ପ୍ରସ୍ତୁତ ହେଲେ। ସେତିକିବେଳେ ରାଜ୍ୟର ଗୋଟାଏ ନିୟମ ତାଙ୍କର ମନେ ପଡ଼ିଲା, କୌଣସି ନିଦ୍ରିତ ପ୍ରାଣୀକୁ ଆଘାତ କରିବା ଅନୁଚିତ। ତେଣୁ ସେ ମୂଷା ପାଖକୁ ଯାଇ ତାକୁ ଗୋଡ଼ରେ ଠେଲିଦେଲେ। ସଙ୍ଗେ ସଙ୍ଗେ ମୂଷାଟି ଗୋଟିଏ ମଣିଷ ରୂପ ଧରି ଠିଆ ହେଲା ଓ ହସିଲା। ରାଜା ଚମକି ପଡ଼ି ପଛକୁ ଘୁଞ୍ଚିଗଲେ ଓ ନିଜ ତରବାରୀ ଉପରେ ହାତ ପକାଇଲେ। ଲୋକଟି ପୁନର୍ବାର ହସିଲା ଓ କହିଲା, ଭୟ ନାହିଁ, ତୁମର କୌଣସି କ୍ଷତି କରିବା ମୋର ଉଦ୍ଦେଶ୍ୟ ନୁହେଁ। ତୁମେ ମଣିଷ କିନ୍ତୁ ମୂଷା ରୂପ ଧରି ଶୋଇଥିଲ, ବଡ଼ ବିଚିତ୍ର କଥା। ରାଜା କହିଲେ, କୌଣସି ମଣିଷ ପକ୍ଷରେ କ'ଣ ମୂଷା ରୂପ ନେବା ସମ୍ଭବ? ମୁଁ ରାକ୍ଷସ ରାଜ ପ୍ରଚଣ୍ଡ, ତମେ ତ ଜାଣ ରାକ୍ଷସମାନେ ଅନେକ ପ୍ରକାର ରୂପ ଗ୍ରହଣ କରିପାରନ୍ତି। ମୁଁ ପ୍ରଥମେ ମଣିଷ ରୂପ ଗ୍ରହଣ କରି ଅନ୍ୟ ଏକ ସ୍ଥାନରେ ଶୋଇଥିଲି। ଚୋରମାନେ ମୋତେ ଜଣେ ବିଦେଶୀ ମନେ କରି ଲୁଣ୍ଠନ କରିବାକୁ ଚେଷ୍ଟା କଲେ। ଆଉ ଏକ ସ୍ଥାନରେ ମୋତେ ବିଦେଶୀ ବେପାରୀ ଭାବି ଏ ରାଜ୍ୟର କେତେକ ଠକ ହଇରାଣ ହରକତ କଲେ। ମୁଁ ଦେଖିଲି ମୂଷା ଭଳି ପ୍ରାଣୀଟିଏ ହୋଇ ପଡ଼ି ରହିଲେ ମୁଁ ନିରାପଦରେ ରହିବି। ରାକ୍ଷସ କହିଲା, ନା ରାକ୍ଷସ ରାଜ, ମୁଁ ସିନା ତୁମକୁ ମାରିଲି ନାହିଁ, କିନ୍ତୁ ଜଣେ ସାଧାରଣ ଲୋକ ହାବୁଡ଼ିରେ ପଡ଼ିଥିଲେ ତୁମେ ଅବଶ୍ୟ ମରିଥାନ୍ତ। ସେ କଥା ଛାଡ଼, ତୁମେ ରାକ୍ଷସ, ଚୋର ଓ ଠକମାନେ ତୁମକୁ ହଇରାଣ ହରକତ କଲେ, ଅଥଚ ତୁମେ କିଛି କରିପାରିଲ ନାହିଁ। ରାଜା ପଚାରିଲେ, ଆମେ ରାକ୍ଷସମାନେ ମଣିଷ ରୂପ ଧରିବା ମାତ୍ରେ ଆମର ବଳ ମଣିଷ ଭଳି ହୋଇଯାଏ, ରାକ୍ଷସ ବଳ ପରାକ୍ରମ ସେତେବେଳେ ରହେ ନାହିଁ। ରାକ୍ଷସ ବୁଝାଇ ଦେଲା ଓ ରାଜାଙ୍କର ପରିଚୟ ମାଗିଲା। ରାଜା ନିଜର ପରିଚୟ ଦେଲେ। ରାକ୍ଷସ ଖୁସି ହୋଇ ତାଙ୍କୁ ଅଭିବାଦନ କଲା। ତମେ କାହିଁକି ମୋ ରାଜ୍ୟକୁ ଆସିଛ? ରାଜା ପଚାରିଲେ। ଗୋଟାଏ ବିଶେଷ କାରଣରୁ, ଆମେ ରାକ୍ଷସମାନେ ମଣିଷ ଖାଇପାରୁ, କିନ୍ତୁ ବହୁ ବର୍ଷ ହେଲା ଆମ ରାକ୍ଷସ ରାଜ୍ୟରେ ଗୋଟିଏ ନିୟମ ପ୍ରଚଳନ ହୋଇଛି। ସେ ନିୟମ ଅନୁସାରେ କୌଣସି ନିରସ୍ତ୍ର ମଣିଷକୁ ଆମେ ରାକ୍ଷସମାନେ ମାରିପାରିବୁ ନାହିଁ। ଆତ୍ମରକ୍ଷା ପାଇଁ ମଧ୍ୟ ମଣିଷ ମାରିବା ଆମ ପକ୍ଷରେ ନିଷିଦ୍ଧ। ପୁଣି ଅନ୍ୟ କୌଣସି ଜାନୁଆର ଯଦି ମଣିଷଟିଏ ମାରିଥିବ, ସେ ମଣିଷକୁ ଆମେ ଖାଇବା କଥା ନୁହେଁ। କିନ୍ତୁ ମୁଁ ଦେଖୁଛି କେଇ ଦିନ ହେଲା ଆମର କେତେକ ରାକ୍ଷସ ଗଣ୍ଡା ଗଣ୍ଡା ମଣିଷ ଆଣି ଖାଉଛନ୍ତି। ସେମାନଙ୍କ ରାଜା ହିସାବରେ ମୁଁ ଯେତେବେଳେ ସେମାନଙ୍କୁ ସେ ବିଷୟରେ ପ୍ରଶ୍ନ କଲି, ସେମାନେ କହିଲେ କି ସେମାନେ ସଦ୍ୟ ମୃତ ମଣିଷମାନଙ୍କୁ ସଂଗ୍ରହ କରି ନେଇଯାଉଛନ୍ତି। ମୁଁ ଦେଖିଲି ସେ ମଣିଷମାନେ ବୁଢ଼ା ନୁହନ୍ତି, ତେଣୁ ମଲେ କାହିଁକି? ରାକ୍ଷସମାନେ କହୁଛନ୍ତି କି ସାମ୍ପ୍ରଦାୟିକ ଦଙ୍ଗା, ବସ୍ତି ବସ୍ତି ଭିତରେ ମାଡ଼ପିଟ୍ ଇତ୍ୟାଦିରେ ଏତେ ଲୋକ ମରୁଛନ୍ତି ଯେ ଦଙ୍ଗା ହଙ୍ଗାମ ଭିତରେ ଗୁଡ଼ାଏ ମୃତଦେହ ଉଠାଇ ନେଇଗଲେ ବି କେହି ଜାଣିପାରୁନାହାନ୍ତି। ଏହା କେତେ ଦୂର ସତ୍ୟ ସେ କଥା ବୁଝିବା ପାଇଁ ମୁଁ ଆସିଛି। ରାକ୍ଷସରାଜ ପ୍ରଚଣ୍ଡ କହିଲା, ତୁମ ଅନୁସନ୍ଧାନରୁ ତୁମେ କ'ଣ ବୁଝିଲ? ରାଜା ପଚାରିଲେ, ଅନେକ କଥା ବୁଝିଲି। ଆମ ରାକ୍ଷସମାନେ ଯାହା କହୁଥିଲେ ତାହା ସତ୍ୟ। ସଙ୍ଗେ ସଙ୍ଗେ ଏକଥା ବି ସତ୍ୟ ଯେ ଲୋକଙ୍କ ଉପରେ ଯେଉଁମାନେ ରାଜୁତି କରୁଛନ୍ତି ସେମାନଙ୍କର ଚରିତ୍ରରେ ମାନବ ଗୁଣ ଅପେକ୍ଷା ଦାନବ ଗୁଣ ପ୍ରବଳ। ସେମାନେ ସ୍ୱାର୍ଥପର, ଉଦ୍ଧତ ଓ ଦୁର୍ବଳ, ରାକ୍ଷସ କହିଲା। ରାଜା ସଙ୍ଗେ ସଙ୍ଗେ ନିଜ ତରବାରୀ ଉପରେ ହାତ ପକାଇ କହିଲେ, ରାକ୍ଷସରାଜ,
ମୁଁ ଯେ ସ୍ୱାର୍ଥପର ବା ଉଦ୍ଧତ ନୁହେଁ ଏ କଥା ଅବଶ୍ୟ ସଙ୍ଗେ ସଙ୍ଗେ ପ୍ରମାଣ କରିଦେଇପାରିବି ନାହିଁ, କିନ୍ତୁ ମୁଁ ଯେ ଦୁର୍ବଳ ନୁହେଁ ଏ କଥା ତୁମ ସହ ଯୁଦ୍ଧ କରି ପ୍ରମାଣ କରିଦେବି। ଆସ, ତୁମେ ତୁମ ରାକ୍ଷସ ରୂପ ଧାରଣ କର, ରାଜା କହିଲେ। ରାକ୍ଷସ କହିଲା, ରାଜା, ମୁଁ ରାକ୍ଷସ ରୂପ ଧାରଣ କଲେ କୌଣସି ମଣିଷ ମୋତେ ପରାସ୍ତ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ମୁଁ ଏହିପରି ମଣିଷ ଭାବରେ ତୁମ ସହ ଲଢ଼େଇ କରିପାରେ। ମଣିଷ ମଣିଷ ଭିତରେ ଲଢ଼େଇ ହେଲେ ସିନା ରାକ୍ଷସମାନଙ୍କର ଲାଭ। ତୁମେ ଯଦି ମୋତେ ହରାଇଦେବ ତେବେ ତୁମେ ମୋତେ ଯାହା କରିବାକୁ କହିବ ତାହା କରିବି। ରାଜା ଓ ରାକ୍ଷସ ଭିତରେ ଯୁଦ୍ଧ ହେଲା। ରାଜା ଅକ୍ଳେଶରେ ମଣିଷ ରୂପୀ ରାକ୍ଷସକୁ ହରାଇଦେଲେ। ରାକ୍ଷସ ସଙ୍ଗେ ସଙ୍ଗେ ମଣିଷ ରୂପ ପରିତ୍ୟାଗ କରି ରାକ୍ଷସ ରୂପ ନେଲା। ସେ ଭୀଷଣ ଚେହେରା ଦେଖି ରାଜା ଡରିଗଲେ। ନା ନା, ଭୟ କରିବାର କୌଣସି କାରଣ ନାହିଁ, ରାକ୍ଷସ ଏତକ କହି ରାଜାଙ୍କ ପାଖକୁ ଘୁଞ୍ଚି ଆସିଲା। ରାଜା ଆଶ୍ୱସ୍ତ ହେଲେ। ରାକ୍ଷସ କହିଲା, ରାଜା, ତୁମେ କୁଶଳୀ ଯୋଦ୍ଧା, ଏଥିରେ ସନ୍ଦେହ ନାହିଁ। ତୁମେ ମୋଠୁ କି ପ୍ରକାରର ସହାୟତା ଚାହୁଁଛ କୁହ, ମୁଁ ଦେବି। ରାଜା ଖୁସି ହେଲେ ଓ କହିଲେ, ସାରା ପୃଥିବୀର ସବୁ ରାଜ ଜୟ କରି ମୁଁ ରାଜରାଜେଶ୍ୱର ହେବି। ଉଦ୍ଦେଶ୍ୟ ହେଲା, ତାହାଦ୍ୱାରା ମୁଁ ପୃଥିବୀରେ ଶାନ୍ତି ସ୍ଥାପନ କରିବି। କୌଣସି ରାଜା ସହ କୌଣସି ରାଜାର ଯୁଦ୍ଧ ହେବ ସେ କଥା ମୁଁ କରାଇ ଦେବି ନାହିଁ। ହଠାତ୍ ରାକ୍ଷସ ଅଟ୍ଟହାସ୍ୟ କଲା ଓ କହିଲା, ରାଜା, ମୁଁ ଦୁଃଖିତ, ମୁଁ ମୋର ପ୍ରତିଶ୍ରୁତି ପାଳନ କରିପାରିବି ନାହିଁ। କାହିଁକି? ରାଜା ପ୍ରଶ୍ନ କଲେ। ରାକ୍ଷସ ପୁଣି ଅଟ୍ଟହାସ୍ୟ କରି ତାପରେ ଗୋଟାଏ ପକ୍ଷୀରେ ପରିଣତ ହୋଇ ଉଡ଼ି ପଳାଇଲା। ଏଇ ଗପଟିକୁ କହିସାରି ଗୁରୁଦେବ ପଚାରିଲେ ଶିଷ୍ୟମାନଙ୍କୁ, ଆଚ୍ଛା କହିଲ ପିଲାଏ, ରାକ୍ଷସ ତାର ପ୍ରତିଶ୍ରୁତି ପାଳନ କଲା ନାହିଁ କାହିଁକି? ପିଲାଙ୍କ ଭିତରେ ଆନନ୍ଦ ସବୁଠାରୁ ବୁଦ୍ଧିମାନ। ଆନନ୍ଦ ଉତ୍ତର ଦେଲା, ରାକ୍ଷସ ନିଜର ଅନୁଭୂତି କଥା କିପରି ଭୁଲନ୍ତା? ସେ ମଣିଷ ରୂପେ ମଗଧକୁ ଆସି ଥରେ ଚୋରଙ୍କ ହାବୁଡ଼ରେ ଆଉ ଥରେ ଠକଙ୍କ ହାବୁଡ଼ରେ ପଡ଼ିଥିଲା। ଯେଉଁ ରାଜା ନିଜ ରାଜ୍ୟରେ ଏସବୁ ଅଶାନ୍ତି ଦୂର କରିପାରୁନାହାନ୍ତି, ଯେଉଁ ରାଜ୍ୟରେ ଦଙ୍ଗା ହଙ୍ଗାମ ଲାଗି ରହିଛି ବୋଲି ରାକ୍ଷସମାନେ ମଣିଷ ଆହାର ପାଉଛନ୍ତି, ସେ ରାଜ୍ୟର ରାଜା ପୃଥିବୀରେ ଶାନ୍ତି ସ୍ଥାପନ କରିବେ ବୋଲି କହିବା ଆସ୍ଫାଳନ ଛଡ଼ା ଆଉ କ'ଣ? ରାକ୍ଷସ ବୁଝିଲା, ରାଜା ଆଦର୍ଶ ନାମରେ ନିଜର ଅହମିକା ତୃପ୍ତ କରିବାକୁ ଚାହାନ୍ତି, ତେଣୁ ସେ ପ୍ରତିଶ୍ରୁତି ପାଳନ କରିବାର ପ୍ରଶ୍ନ ହିଁ ଉଠୁନଥିଲା। ଗୁରୁଦେବ ଆନନ୍ଦକୁ ଆଶୀର୍ବାଦ କଲେ। ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲୁ, ନମସ୍କାର।